सभापति इन्द्रजन पटनायकको नेतृत्वले आमाजी आसि जहाँ देखिलु अति दुःखदायक घटना ଯେଉଁଭଳି ଭାବେ ଦୁଇ ପରିଡ଼ାଙ୍କୁ ହଣାଯାଇଛି ଅତି ନୃଶଂସ ସରି ଦୁଇ ବରାଳଙ୍କୁ ହଣାଯାଇଛି ଅତି ନୃଶଂସ ଭାବେ ତାଙ୍କ ପରିବାର ସହିତ ଦେଖା କଲୁ ଆଙ୍କ ପରିବାର ସହିତ ଦେଖା କଲୁ ଆଙ୍କ ତିନି ପୁଅଙ୍କ ଷ୍ଟେଟମେଣ୍ଟ ନେଲୁ ତାଙ୍କ ଦୁଇ ପୁଅଙ୍କର ନେଲୁ ମର୍ମାହତ ଏକଦମ୍ ମୁଁ ଭାବିଥିଲି ଆମ ଅଞ୍ଚଳ ଦୁର୍ଦ୍ଦାନ୍ତ ଅଞ୍ଚଳ ହେ ତମ ଆମ ଅଞ୍ଚଳଟି ଏ ଅଞ୍ଚଳ ଦୁର୍ଦ୍ଦାନ୍ତରେ ବଳିଗଲାଣି କ'ଣ ଭାବୁଛନ୍ତି ଆପଣ ସମସ୍ତ ସାଙ୍ଗରେ ଆଲୋଚନା କଲେ ଏଇ ସ୍ଥିତି ଦେଖି ଆଇନ ଠିକ ଭାବେ ଇନକ୍ୱାରି କରି ଯେଉଁମାନେ ଏଥିରେ ଇନଭଲ୍ଭ ସେ ଯିଏ ହୁଅନ୍ତୁ ଯଦି ସରକାର ବୋଲ୍ଡ ଷ୍ଟେପ୍ ନ ନେବେ କଂଗ୍ରେସ ଦଳ ସଭାପତି କହିଛନ୍ତି ଆଙ୍କ ଦୁଇ ପରିବାର ପଛପଟେ ଠିଆ ହେଇଛି ଠିଆ ହେବ ଆପଣ କେମିତି ଭାବୁଛନ୍ତି ଆଇନ ଠିକ୍ ଷ୍ଟେପ୍ ନେବ ଯେଉଁ ଆଇନ ମନ୍ତ୍ରୀ ଅଛନ୍ତି 13 ନମ୍ବର ତାଙ୍କ ନାଁ ରହିଛି ଏଫଆଇଆର୍ରେ ଆପଣ କେମିତି ଭାବୁଛନ୍ତି ଶୁଣନ୍ତୁ ଆଜ୍ଞା ଆଗ ଇନକ୍ୱାରି ହଉ ଦୁଇ ଚାରି ପାଞ୍ଚ ଜଣ କ'ଣ ବାହାର ଲୋକ ଯାଇଛନ୍ତି ଉପରେ ପଡ଼ିକିରି କିଏ କହୁଛି ମୁଁ ମର୍ଡର କରିଛି ଏମାନଙ୍କ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ମଲା ପୂର୍ବରୁ ତାଙ୍କ ପୁଲାମାନଙ୍କୁ ଦେଇକି ଯାଇଛନ୍ତି ସେମାନଙ୍କୁ ଆଗ ଇନକ୍ୱାରି କରାଯାଉ ପୋଲିସ ତ ପହଞ୍ଚିବ ଆଉ କଂଗ୍ରେସ ଦଳ କାହିଁ ଆସିଛି ସଠିକ ଭାବେ ଇନକ୍ୱାରି ହବ କଂଗ୍ରେସ ଦଳ ଆସିଛି ଡିମାଣ୍ଡ ଆମର ସଠିକ ଭାବେ ଇନକ୍ୱାରି କର ଯେଉଁମାନେ ଏଥିରେ ଇନଭଲ୍ଭ ପନିଶମେଣ୍ଟ ଦିଅ ତା ନହେଲେ କଂଗ୍ରେସ ବିଚ୍ ରାସ୍ତାକୁ ଓହ୍ଲାଇବ ଆଜି ଆମ ସଭାପତି କହିଛନ୍ତି।